ମୁଁ ତ ଏବେ ମିडिଆ ସାମ୍ନାରେ କହି ବି ପାରୁନି, ଏତେ ନର୍ଭସ୍ ଲାଗୁଛି, ଡର ଲାଗୁଛି, କିନ୍ତୁ ଗୋଟେ ଖୁସିଟେ ବି ଆସୁଛି, ମନରେ ଗୋଟେ ଖୁସି ଆସୁଛି କି ନାହିଁ ଆମ ସିନେମା ଯାହା ବି ହେଲେ ଦର୍ଶକମାନଙ୍କୁ ଭଲ ଲାଗିବ। ସେଇଟା ଗୋଟେ ଆଶା କହିବାକୁ ଗଲେ, ସେ ଆଶାର କିରଣଟା ସେଇଟା କେବଳ ଗୋଟିଏ ଜଣଙ୍କ ପାଇଁ, ସେଟା ଯାହା ନାଁ ହେଲା ଅଶୋକ ପତି ସାର୍ ଏତେ ବଡ଼ ଡିରେକ୍ଟର, ତାଙ୍କ ସହିତ କାମ କରିବା ଗୋଟେ ବହୁତ ବଡ଼ ସୌଭାଗ୍ୟ ଥିଲା। ଆଉ ଏବେ ଏଇ ଚଳଚ୍ଚିତ୍ରଟା ଯେବେ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି, ଏତେ କମ୍ ସମୟରେ ସେଟା ମତେ ମାନେ ନିଜେ ମୁଁ ରିଏଲାଇଜ କରିପାରୁନି କି ଏତେ ସମୟ ମାନେ କଟୁ କଟୁ କେତେ ସମୟ ପଳେଇଲା। ବ୍ରହ୍ମପୁର କାହାଣୀକୁ ନେଇକରି କ୍ରାଇମକୁ ନେଇକରି ଗୋଟେ ସଂଘର୍ଷକୁ ନେଇକରି ହେଇଛି। ତ କେମିତି ଯେହେତୁ ଆଜି ବ୍ରହ୍ମପୁର ପିଲା ହିସାବରେ କଷ୍ଟ ଥିଲା ନା ସବୁ ଠିକଠାକ ଭାଷାକୁ ନେଇକରି ସବୁ ଠିକଠାକ ଥିଲା? ମୁଁ ଆକ୍ଚୁଆଲି ନୟାଗଡ଼ ପିଲା, ମୋ ଗାଁ ନୟାଗଡ଼, କିନ୍ତୁ ରହୁଛି ଭୁବନେଶ୍ୱରରେ। ଅବଶ୍ୟ ବ୍ରହ୍ମପୁରରେ ମୋ ଜେଜେବାପା ରହିଥିଲେ, ଆଉ ବହୁତ ସମୟ ଚାକିରି ପାଇଁ ସେ ସେଠି ଥିଲେ। କିନ୍ତୁ ବ୍ରହ୍ମପୁର ଉପରେ ଗୋଟେ ବହୁତ ବଡ଼ ଭଲ ପାଇବା, ମୋ ମାନେ ବ୍ରହ୍ମପୁର ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ସେଇଟା ଗୋଟେ ଏମିତିଆ ରିଲେସନସିପ୍ ଯୋଉଟା କି ମୋର ପୂର୍ବ କେତେ ଗୁଡ଼େ ମୁଭିଜରୁ ସେଇଟା ଡେଭଲପ୍ ହେଇଛି। ମୁଁ ନିଜକୁ ବି ଜାଣିନଥିଲି କି କି ମୁଁ ଏତେ ଭଲ ସିନେମାରେ ଆସିପାରିବି ବୋଲି, କିନ୍ତୁ ସେଇଟା ଓନ୍ଲି ବିକଜ କି ବ୍ରହ୍ମପୁର ଏତେ ଭଲ ପାଆନ୍ତି, ବ୍ରହ୍ମପୁରର ଲୋକ ଏତେ ଭଲ ପାଆନ୍ତି। ଆଜ୍ଞା ମୁଁ ବି ଏମିତିଆ ପିଲା, ବ୍ରହ୍ମପୁରରେ ରହିବାଟା ମୋତେ ବହୁତ ଭଲ ଲାଗେ। ସେଠି ପୁରୀ ଉପମା, ସେଠି ବରା, ଇଡଲି, ଦୋସା, ଆଉ ସବୁଠୁ ବଢ଼ିଆ ଲାଗେ ସେଠି ଲୋକମାନଙ୍କର ଭଲ ପାଇବା। ସେଠି ଲୋକମାନେ ଛୋଟ କଳାକାରକୁ ବି ଏତେ ସମ୍ମାନ ଦେଇକି କଥାବାର୍ତ୍ତା କରନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। କାହାଣୀ କ'ଣ ରହିଛି ଇଭେଣ୍ଟ ନେଇକି ରହୁଛି? ଏଇ ଷ୍ଟୋରିଟା ତ ସବୁ ରିଭିଲ୍ କରିହବନି ଅବଶ୍ୟ, କିନ୍ତୁ ଏଇ ଷ୍ଟୋରିଟା ଜଣଙ୍କ ଉପରେ ଆଧାରିତ ଅଛି, ଜଣଙ୍କ ଜୀବନର ଉପରେ ଅଛି। ଆଉ ସେ ଜୀବନର ଲଢ଼େଇ ବିଷୟରେ ଆମେ ଲେଖିଛୁ, ଯାହା ନାଁ ହେଲା ଲଢ଼େଇ ଅ ଫାଇଟ୍ ଟିଲ୍ ଡେଥ୍। ଭରଦ୍ୱାଜ ସାର୍, ଆମ ଜୁଲୁ ସାର୍ ଲେଖିଛନ୍ତି ଏ ସିନେମାର କାହାଣୀ। ଆଉ ତା ସହିତ ସବୁ ପ୍ରକାରର ମାନେ ବ୍ରହ୍ମପୁରର ଯାହା ବି କଥା ହଉ, କିମ୍ବା ତାର ଜାଗା ହଉ, କିମ୍ବା ଲୋକଙ୍କର ମନପସନ୍ଦ ରେଷ୍ଟୁରାଣ୍ଟ ହଉ, ସବୁ ଜିନିଷ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ ଆମ ସିନେମାରେ। ଆଉ କିଛିଟା ଯଦି ଆମେ ଛାଡ଼ିଥିବୁ ସେଇଟା ବି କଭର ଅପ୍ କରିଛୁ। ତା ସହିତ ନୋଳିଆ ବସ୍ତିରେ ଆମେ ସୁଟିଂ କରୁଛୁ, ଯୋଉଠି ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ସେଠି ଅବଶ୍ୟ ଲାଙ୍ଗୁଏଜ ବ୍ୟାରିୟର ଗୋଟେ ଥାଏ, କାହିଁକିନା ସେଠି ସମସ୍ତେ ତେଲେଙ୍ଗା, କିନ୍ତୁ ମୁଁ କିଛିଟା ଓଡ଼ିଆ କହିଲା ବେଳକୁ ସେମାନେ ଯେତେବେଳେ ତାଙ୍କ ଭାଷାରେ ବି ବୁଝାନ୍ତି, ସେତେବେଳେ ବି ବହୁତ ଭଲ ଲାଗେ। ଡାଇଲଗ କ'ଣ କ'ଣ ରହିଛି ବ୍ରହ୍ମପୁର ଲାଙ୍ଗୁଏଜ କ'ଣ ଯାହାକି ଲୋକଙ୍କୁ ବେଶୀ ଆକ୍ଚୁଆଲି ମୋ ଲିଓ ଆକ୍ଚୁଆଲି ବ୍ରହ୍ମପୁରିଆ ନୁହଁ, ସେ ବ୍ରହ୍ମପୁରକୁ ଆସିକି ତାର ମାନେ କାମଟା ଷ୍ଟାର୍ଟ କରିଛି ତାଙ୍କର 4 ସାଙ୍ଗ ସହିତ। କିନ୍ତୁ ବାକି ଯେତିକି ଆର୍ଟିଷ୍ଟ ଅଛନ୍ତି ସେମାନେ ପ୍ରପର ବ୍ରହ୍ମପୁରର, ମାନେ ବ୍ରହ୍ମପୁର ଭାଷା ସେ କହିଛନ୍ତି। ଦେଖିଥିବେ ଆପଣ କେତେଗୁଡ଼େ ଥିଏଟର ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଆମ ସହିତ ମାନେ ଆସୋସିଏଟେଡ୍ ଅଛନ୍ତି, ଯେଉଁମାନେ ଯୋଡ଼ିଛନ୍ତି ଆମ ସିନେମା ସହିତ, ଆଉ ଏତେ ଭଲ ଆକ୍ଟିଂ କରିଛନ୍ତି, ଏତେ କଳା ତାଙ୍କ ପ୍ରଦର୍ଶନ କରିଛନ୍ତି ଯେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି କି ଗୋଟେ ଆକ୍ଟର ଭିତରେ ସଦାବେଳେ ଗୋଟେ ଲଢ଼େଇ ଥାଏ, କ'ଣ ନା କିଏ କାହାଠୁ ବେଟର କରିପାରିବ ସେଇ ସିନ୍ରେ, ତାକି ଦର୍ଶକମାନେ ତାକୁ ମାନେ ପସନ୍ଦ କରିପାରନ୍ତି। କିନ୍ତୁ ନା, ମୋର କିଛି ନାହିଁ, ଯେହେତୁ କ୍ୟାରେକ୍ଟର ହିଁ ମାନେ ଭୁବନେଶ୍ୱରର, ତ ସେଇ ଅନୁସାରେ ମୋର ସିନେମାର କ୍ୟାରେକ୍ଟରଟା ସେମିତି ଅଛି। କିନ୍ତୁ ଲିଓ ଗୋଟେ କହିବାକୁ ଚାହିଁବି, ଲିଓ ନାଁଟା ପଡ଼ିଛି ମୋ ବାପା ଯେହେତୁ ଚାହୁଁଥିଲେ କି ଲିଓନାର୍ଡୋ ଦାଭିଞ୍ଚି ପରି ଗୋଟେ ବହୁତ ବଡ଼ ଇନୋଭେଟର କଳାକାର ହବା ପାଇଁ, ଗୋଟେ ଅଲରାଉଣ୍ଡର ହବା ପାଇଁ, କିନ୍ତୁ କିଛିଟା ମୁଁ ପାରିଲି ଆଉ କିଛିଟା ମୁଁ ପାରିଲିନି, ତ ସେଇଥିପାଇଁ ମୋ ନାଁ ଲିଓ ରଖାଗଲା। କିଛିଟା କାରଣ ଯୋଗୁଁ ଏତେ ଭଲ ପିଲା ଗୋଟେ ଖରାପ ବାଟକୁ ପଳେଇ ଆସିଛି, ତାର ଲଢ଼େଇ ବିଷୟରେ ଆମେ ଜଣେଇବାକୁ ଚାହୁଁଛୁ ଆମ ଦର୍ଶକମାନଙ୍କୁ ଏଇ ଦୀପାବଳି। ଆଜ୍ଞା, କାଞ୍ଜି ତୋରାଣୀ, ବ୍ରହ୍ମପୁରୀ କାଞ୍ଜି ତୋରାଣୀ ଆମେ ସମସ୍ତେ ଜାଣିଛୁ କେତେ ଫେମସ୍ ସେଠିକା ଖାଇବା। ଆଉ କାଞ୍ଜି ତୋରାଣୀ ଗୋଟେ ଏମିତିଆ ଡିଶ୍ ଯୋଉଟା କି ମାନେ ଲୋକମାନଙ୍କର ସେଇଟା ଗୋଟେ ପାୱାର ହାଉସ୍ କହିବାକୁ ଗଲେ, କି ସେମାନେ ସେଥିରେ ଏନର୍ଜି ପାଇବେ। ସେ ଷ୍ଟାର୍ଚରେ ପୁରା ବନିଥାଏ, କମ୍ପ୍ଲେକ୍ସ ଷ୍ଟାର୍ଚରେ ବନିଥାଏ, ଯୋଉଟା କି ଲୋକମାନଙ୍କୁ ବହୁତ ପସନ୍ଦ ହୁଏ, ବହୁତ ଖଟା ଖଟା ହେଇକି ଟିକେ ଲାଗେ। ମୁଁ ବି ସେଇଟା ଖାଇଛି। ଆଉ ତା ସହିତ ଏବେ କହିବାକୁ ଗଲେ ଆମର ଗୋଟେ ଗୀତଟେ ରିଲିଜ ହେଇଛି କାଞ୍ଜି ତୋରାଣୀ, ଯୋଉଟା କି କୁଲଦୀପ ଭାଇ ଆଉ ଅସୀମା ଦିଦି ଗାଇଛନ୍ତି। ଆଉ ସେ ଗୀତଟା ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମିଳିଛି, ଆଉ ଆମେ ଆଶା କରୁଛୁ ଯେତିକି ମାତ୍ରାରେ ମାନେ ସେ ଗୀତଟାକୁ ଭଲ ପାଇବା ମିଳିଛି, ଆମକୁ ବି ସେତିକି ଭଲ ପାଇବା ମିଳୁ, ଆମ ସିନେମା ପ୍ରତି ବି ସେତିକି ଭଲ ପାଇବା ମିଳୁ, ଆଉ ଦର୍ଶକମାନେ ଆକର୍ଷିତ ହେଇକି ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ପହଞ୍ଚିବେ ଆମ ସିନେମା ଲଢ଼େଇ ଅ ଫାଇଟ୍ ଟିଲ୍ ଡେଥ୍
ଅକ୍ଟୋବର 17 ରିଲିଜ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ ରହିଲା ଆପଣ ମାନେ ଆସିକି ଆମ ନୂଆ ପିଲାମାନଙ୍କୁ ଗୋଟେ ଥର ମୌକା ଦେବେ। ବହୁତ ବହୁତ ଧନ୍ୟବାଦ।